ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନା ଆସନ୍ତାକାଲିଠାରୁ ଆବେଦନ ଆରମ୍ଭ ହେବ। ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ସରକାର କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସହାୟିକା, ଆଶାକର୍ମୀ, ସିଆର୍ପି ମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ଦ୍ୱିତୀୟ ନମ୍ବର ଖୁସିର ଖବର ହେଉଛି, ଖୁସିର ଖବର ଆସିଗଲା। ଯେମିତି କାଳିଆ ଯୋଜନା ଟଙ୍କା ଆସୁଥିଲା, ସେମିତି ସିଏମ୍ ଟଙ୍କା ଆସିବ। ସିଏମ୍ କିଷାନ ଟଙ୍କା ଆସିବ। ଆପଣମାନେ ସମସ୍ତେ ଟଙ୍କା ପାଇବେ। ଆମ ମୁଖ୍ୟମନ୍ତ୍ରୀ ଏହି ଯୋଜନା ଆଣିଛନ୍ତି। ସିଏମ୍ କିଷାନ ଯୋଜନାରେ 12,500 ଟଙ୍କା ମିଳିବ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଆଉ ଏହି ଯୋଜନାରେ ଲାଭବାନ ହେବେ ଭୂମିହୀନ ଏବଂ କୃଷକ ପରିବାର। ତୃତୀୟ ନମ୍ବର ଖବର ହେଉଛି, ପୁଣି ଫେରୁଛି କରୋନା, ଭାରତକୁ ଆଲର୍ଟ ଜାରି। କୋଭିଡ୍-19 ଭାରତରେ ପୁଣି ଥରେ କାୟା ବିସ୍ତାର କରିବାକୁ ଯାଉଛି। ଏନେଇ ଆଲର୍ଟ ଜାରି କରାଯାଇଛି। ଆମେରିକାରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ କୋଭିଡ୍ ମାମଲା ଦେଖାଯିବା ଆରମ୍ଭ କରିଛି। ଆମେରିକାରେ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ସିଡିସିର ଆକଳନ ଅନୁଯାୟୀ ଆମେରିକାରେ କୋଭିଡ୍ ସଂକ୍ରମଣ ବୃଦ୍ଧି ପାଉଛି। ଚତୁର୍ଥ ଖବର ଉପରେ ନଜର ପକାଇବା। ଆଉ ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଅଛି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅଧିକ ଘନୀଭୂତ ହେଉଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁମୁହିଁ ହେବ। ଆଜି ଏହା ଅବପାତର ରୂପ ନେବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲା ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଞ୍ଚ ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମକୁ ରହିଛି ୟେଲୋ ଆଲର୍ଟ। ପଞ୍ଚମ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବହୁତ ବଡ଼ ଖୁସିର ଖବର। ଏମାନେ ବି କରିପାରିବେ ଆବେଦନ। ମୁଁ ପୂର୍ବରୁ କହିଦେଇଥିଲି ପ୍ରଥମ ଖବରରେ, ସୁଭଦ୍ରା ଯୋଜନା ଆରମ୍ଭ ପାଇଁ ଆବେଦନ କରିପାରିବେ ଅଙ୍ଗନବାଡ଼ି କର୍ମୀ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏମିତି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।